ଦିନେ ମୁଁ ଆମ ଗାଁ ଛକର ଗୋଟେ ପାନ ଦୋକାନରେ ବସିଥାଏ। ହଠାତ୍ ମୋ ନଜର ପଡ଼ିଯାଏ ଗୋଟେ ଲୋକଙ୍କ ଉପରେ। ସେ କ'ଣ କରୁଛନ୍ତି? ବାଇକ୍ରେ ତାଙ୍କ ଝିଅକୁ ବସିକି ସ୍କୁଲ ନେଇକି ଯାଉଛନ୍ତି ଆଉ ଝିଅଟି ବହୁତ ଖୁସି ହେଇ ବାପାଙ୍କ ପେଟକୁ ଜାବୁଡ଼ି ଧରି ବସିଛି। ହେଲେ ବାପା ଜଣକ ଗୋଟେ ହାତରେ ବାଇକ୍ର ହ୍ୟାଣ୍ଡେଲ୍ ତ ଆଉ ଗୋଟେ ହାତରେ ମୋବାଇଲ ଫୋନ୍ରେ କଥା ହେଇକି ଯାଉଛନ୍ତି। ହେଲେ ହଠାତ୍ ଗୋଟେ ହମ୍ପସ୍ ପଡ଼ିଯାଏ। ସେ ହମ୍ପସରେ ଗାଡ଼ି ଟଳମଳ ହେଇଯାଏ। ସେଇଠି ମୁଁ ନୋଟିସ୍ କଲି, ଯେଉଁ ଝିଅଟି ଆପଣଙ୍କୁ ଏତେ ବିଶ୍ୱାସ କରି ଆପଣଙ୍କ ଗାଡ଼ି ପଛପଟେ ବସିଛି, ଆପଣଙ୍କର ଛୋଟିଆ ଭୁଲଟେ ପାଇଁ ହୁଏତ ତାର ବା ତମର ଜୀବନ ଚାଲିଯାଏ। ଆଉ ଏଥିରେ ଆପଣ ନିଜକୁ କ୍ଷମା କରିପାରିବେ ତ? ସେଥିପାଇଁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଯେତେବେଳେ ଗାଡ଼ି ଚଲାଉଛନ୍ତି, ମୋବାଇଲ ଫୋନ୍ ଜମାରୁ ବ୍ୟବହାର କରନ୍ତୁନି। ଆପଣ ବଞ୍ଚନ୍ତୁ ଆଉ ଅନ୍ୟମାନଙ୍କୁ ବି ବଞ୍ଚିବାକୁ ଦିଅନ୍ତୁ। ଜୟ ଜଗନ୍ନାଥ।